ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆଜି ପାଗ କେତେ ଖତରନାକ କରିଛି। ତା ସହ ଆଜି ହେଉଛି ରବିବାର। ଏପରି ପାଗ ଆଉ ଏପରି ଦିନ ଭାଗ୍ୟରେ ଥିଲେ ସଂଯୋଗରେ ମିଳେ। ସେଥିପାଇଁ ସକାଳୁ ପ୍ଲାନ୍ କଲୁ ଦେଶୀ ଚିକେନ କରିବାକୁ। ଆଉ କିଛି ଦିନ ହେଲାଣି ମତେ ନା ଜୋରସୋର ଥଣ୍ଡା ହେଇଛି। ଆପଣ ମାନେ ତ ମୋ ଟନୁ ଜାଣିପାରୁଥିବେ। ସେଥିପାଇଁ ମୋ ସ୍ୱାମୀ ଆଜି ଚିକେନ ରୋଷେଇ କରୁଛନ୍ତି। ରୋଷେଇ ତ ତାଙ୍କୁ ଆସେ ବହୁତ କିଛି, କିନ୍ତୁ କରନ୍ତିନି କିଛି। ହଁ, ମୋର ଦେହ ଖରାପ ହେଲେ ଟିକେ ରୋଷେଇ ଘରକୁ ଆସନ୍ତି। ତ ଯାହା ବି ହେଉ, ଚାଲନ୍ତୁ ଦେଖିବା ସେ କେମିତି ଚିକେନ ରୋଷେଇ କରୁଛନ୍ତି। ପ୍ରଥମେ ଆଳୁକୁ ଭାଜି ତେଲରେ ରସୁଣ ବଟା, ପିଆଜ କୁଚାକୁ ଦେଇ, ଅଳ୍ପ ଲୁଣକୁ ଦେଇ ବ୍ରାଉନ ହବା ଯାଏ ଭାଜିଛନ୍ତି। ସେଥିରେ କିଛି ଅଳେଇଚ ଓ ଡାଳଚିନି ମଧ୍ୟ ପକେଇଛନ୍ତି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ବଟାକୁ ଦେଇ ମସଲା ରେଡି କଲା ପରେ ଚିକେନକୁ ପକେଇଦେଲେ। ପୂର୍ବରୁ ସେ ଚିକେନକୁ ଲୁଣ ଗୋଳାଇ ରଖିଥିଲେ। 5-10 ମିନିଟ କଷିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଫୁଟିବାକୁ ଛାଡିଦେଲେ। ଦେଶୀ ଚିକେନ ଟିକେ ଖଟା ଲାଗେ, ସେଥିପାଇଁ ସେ ଅଳ୍ପ ଚିନି ଦେଇଛନ୍ତି। ଚିକେନ ଅଧା ସିଝିଗଲାରୁ ସେଥିରେ ଭଜା ଆଳୁକୁ ପକାଇ ଆଉ କିଛି ସମୟ ସିଝିବାକୁ ଘୋଡାଇ ଦେଲେ। ବାସ୍, ଆଉ କଣ? ଝିପି ଝିପି ଏଇ ବର୍ଷା ପାଗରେ ଦେଶୀ ଚିକେନର ଏଇ ପତଳା ଝୋଳ ଯଦି ମିଳିଯିବ, ତାହେଲେ ଆଉ କଣ ଦରକାର? ଚିକେନ ଏତେ ଟେଷ୍ଟି ହୋଇଥିଲା ଯେ ମୋର ଥଣ୍ଡା ଛାଡିଗଲା।